ନମସ୍କାର, ଆଜି ଜାନୁଆରୀ 29 ତାରିଖ ମଙ୍ଗଳବାର। ପ୍ରଥମେ ଆମେ ଜାଣିବା 12ଟି ରାଶିଫଳ ବିଷୟରେ। ଏଥର ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ସକାଳୁ ସକାଳୁ କୌଣସି ଶୁଭ ଖବର ପାଇ ଖୁସି ହେବେ। ମଧ୍ୟାହ୍ନ ଘର ଅପେକ୍ଷା ବାହାର ଲୋକମାନଙ୍କ ସକାଶେ ବିଶେଷ ସମୟ ଦେଇପାରନ୍ତି। କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ୍ୟ ହେବା ବଦଳରେ ଆକସ୍ମିକ ସମସ୍ୟା ହେତୁ ହଠାତ୍ ଅଟକି ଯିବାର ଆଶଙ୍କା ରହିଛି। ଧାତୁ ଅଳଙ୍କାର ଆଦି ପଦାର୍ଥ କିମ୍ବା ମୂଲ୍ୟବାନ ଜିନିଷ କିଣିପାରନ୍ତି। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଉଚ୍ଚ ମନ ନେଇ କାମ କରିବ ଏବଂ ଭଲ ସମ୍ପର୍କ ଥିବା ବ୍ୟକ୍ତିମାନଙ୍କର ସହଯୋଗ ମଧ୍ୟ ପାଇବେ। କର୍ମକ୍ଷେତ୍ର, ଯାନବାହନ, ଦୋକାନ ବାଡ଼ି, ସଭା ସମିତିର ଟେନସନ୍ କିଛି ମାତ୍ରାରେ ଲାଗି ରହିବ। ବ୍ୟବସାୟ, ପରିବହନ, ମାଲି ମକଦ୍ଦମାର ସଫଳତା ପାଇବେ ଆପଣ। ପ୍ରତ୍ୟେକ କଥାକୁ ଭଲ ରୂପେ ବୁଝି ବିଚାରି କାମ କରନ୍ତୁ ବା ହାତ ଦିଅନ୍ତୁ। ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। କର୍ମକ୍ଷେତ୍ରରେ କୌଣସି ସମସ୍ୟାର ସମ୍ମୁଖୀନ ହୋଇ ମାନସିକର ଅସ୍ଥିରତା ଦେଖାଦେଇପାରେ। କୌଣସି ବ୍ୟକ୍ତି ଦ୍ୱାରା ବାଧ୍ୟବାଧକତାର ଯାତ୍ରାରୁ ଦୂରେଇ ରହିବା ଭଲ। ଅଫିସ୍ କାମର ଆଲୋଚନା ସରଗରମ ମଧ୍ୟରେ ଅସମାପ୍ତି ରହିପାରେ। ପାରିବାରିକ ସମସ୍ୟାର ସମାଧାନ ସକାଶେ ଜଣେ ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ଫଳରେ ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବାର ସୂଚନା ରହିଛି। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ବନ୍ଧୁ ମେଳରେ ଯୁକ୍ତିତର୍କ କଥା କହି ଜଟିଳ ପରିସ୍ଥିତିକୁ ଆପଣ ଆଜି ସୁଧାରି ନେବେ। ଟଙ୍କା ପଇସା ଦେଣ ନେଣ କ୍ଷେତ୍ରରେ ସତର୍କ ନ ରହିଲେ ଆପଣ ଆଜି ଠକାମିର ଶିକାର ହେବାର ସୂଚନା ରହିଛି। ଆପଣଙ୍କୁ ଆଜି ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ। ପାରିବାରିକ କ୍ଷେତ୍ର, ଯାନବାହନ ଚଳାଚଳ, ଦୋକାନବାଡ଼ି ପ୍ରଭୃତିରେ କିଛିଟା ସମସ୍ୟା ଦେଖାଦେବ। ସହକର୍ମୀଙ୍କ ନିକଟରେ ପ୍ରତିକ୍ରିୟା ହଠାତ୍ ଆପଣ ପ୍ରକାଶ କରନ୍ତୁନି, ନତୁବା ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସ୍ୱାସ୍ଥ୍ୟ ପ୍ରାୟତଃ ନିୟନ୍ତ୍ରଣାଧୀନ ରହିଲେ ମଧ୍ୟ ସାମୂହିକ ଓ ମାନସିକ ସ୍ତରରେ ଅଶାନ୍ତି ରହିପାରେ। ଅପରାହ୍ନେ ଅଯାଚିତ ଭାବରେ ବନ୍ଧୁଙ୍କ ଠାରୁ ଆପଣ ଆଜି ସାହାଯ୍ୟ ପାଇବେ। ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଗେଇ ଆସିବେ। କଳା, ସାହିତ୍ୟ, ପରିବହନ, ବ୍ୟବସାୟ ଓ ପ୍ରଶାସନିକ ସ୍ତରରେ ଆଶାନୁରୂପ ଫଳ ଆଜି ଆପଣ ପାଇବେ। ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜିର ସବୁ କାମ ବହୁ ବିଳମ୍ବରେ ଆପଣଙ୍କର ଆଜି ହେବାର ସୂଚନା ରହିଛି। ମନଟା ଭଲ ରହିଲେ ସୁଦ୍ଧା ଅର୍ଥନୈତିକ ସ୍ଥିତି, ପାରିବାରିକ ପରିସ୍ଥିତିକୁ ପୂର୍ବଭଳି ଲାଗି ରହିବ। ସାଂଗଠନିକ କାମ, ରାଜନୀତି ଓ ସଭା ସମିତିର ଲୋକ ସମ୍ପର୍କ ବୃଦ୍ଧି ପାଇବ। କ୍ରୀଡ଼ା ଓ ଚଳଚ୍ଚିତ୍ର କ୍ଷେତ୍ରରେ ଶୁଭଫଳ ଆଜି ପ୍ରାପ୍ତି ହେବାର ସୂଚନା ରହିଛି। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଶାରୀରିକ ଓ ମାନସିକ ସ୍ଥିତି ବହୁତ ଭଲ ରହିଲେ ମଧ୍ୟ ଧନହାନି ମନସ୍ତାପର କାରଣ ହୋଇପାରେ। ସନ୍ତାନଙ୍କର ଉନ୍ନତି, ଶିକ୍ଷା, ସାକ୍ଷାତକାର, ଆନୁଷ୍ଠାନିକ ଆଲୋଚନା ପ୍ରଭୃତିରେ ସଫଳତା ପାଇପାରିବେ। ଆନୁଷ୍ଠାନିକ କାମ, ରାଜନୈତିକ ସଂଗଠନ ଓ ସାମ୍ବାଦିକତାରେ ପ୍ରଶଂସିତ ହେବାର ଆଜି ସୂଚନା ରହିଛି। କୃଷି ଓ ବାଣିଜ୍ୟରେ ଚେଷ୍ଟା ସଫଳ ମଧ୍ୟ ଆପଣ ନିଶ୍ଚିତ ଆଜି ପାଇବେ। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ଟିକିଏ ଟିକିଏ କଥାରେ ଅଯଥା ଭାବ ପ୍ରବଣତା ହେଲେ ନିଜ ପାଇଁ ତାହା ଆଜି କ୍ଷତିକାରକ ହୋଇପାରେ। ଶିଳ୍ପ, ବ୍ୟବସାୟ, ବାଣିଜ୍ୟ, ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଅଫିସର ପରିଚାଳନା ସମସ୍ୟା ବୃଦ୍ଧି ପାଇବ, କିନ୍ତୁ ସମୟ ଯନ୍ତାର ସମାଧାନ ମଧ୍ୟରେ ହୋଇଯିବ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ଜନିତ ସୁଖ ସନ୍ତୋଷର ଆଶା ରହିଛି। ଏଥର ଆମେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଗତକାଲିଠାରୁ ଆପଣ ଯାହା ଭାବୁଛନ୍ତି ତାହା ଆଜି ଶୀଘ୍ର ହେବ ଏବଂ ଭଲ ମଧ୍ୟ ହେବ, ନତୁବା ପରୋକ୍ଷରେ ପରିସ୍ଥିତି ବଦଳି ଯାଇପାରେ। ପ୍ରିୟ ବନ୍ଧୁଙ୍କ ଆଗରେ ମନର ଭାବକୁ ପ୍ରକାଶ କରିବାକୁ ପଛେଇ ଯିବେ, କିନ୍ତୁ ପରେ ଆପଣ ପସ୍ତେଇବେ। ଶିଳ୍ପ, ବାଣିଜ୍ୟ, ପ୍ରଶାସନ, ରାଜନୀତି ଓ ପରିବହନ, ଆଇନ, ଅଦାଲତ କ୍ଷେତ୍ରରେ ଉଚ୍ଚମାନର ଫଳ ଆଜି ନିଶ୍ଚିତ ଆପଣ ପାଇବେ। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ପରିସ୍ଥିତିକୁ ଦେଖି ଚାହିଁ କାମ କଲେ ଲକ୍ଷ୍ୟ ପୂରଣ ଦିଗରେ ଆପଣ ନିଶ୍ଚିତ ପହଞ୍ଚିପାରିବେ। ନିଜର ବୁଦ୍ଧି ଖଟାଇ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବାରେ ସମର୍ଥ ହେବେ। ଆଜି ବ୍ୟବସାୟରେ ଭଲ ବ୍ୟବସାୟ ହେବ, ମନ ବି ଆଜି ଆପଣଙ୍କର ବହୁତ ଖୁସି ରହିବ।
हितेशी मानंकर परामर्श पारिवारिक समस्यार समाधान मध्य घटिबो। एथर आमे जानिबा कुंभ राशिंग विषय रे। कर्म क्षेत्र रे विवादमान स्थिति बंधुक सहायतार समाधान दिगरु दिगकु गति करिबो। नियंत्रणाधीन कार्य सकाशे अर्थर आवश्यकता अपरिहार्य होइपारे। सकाळ सकाळु मांगलिक काम सकाशे आपण आज बाहरकु जिबाकु पडिपारे एवं बाहर मध्य अधिक समय आपणकर जीव आपणकर आवश्यकता को आज पूरण करने आर्थिक अनटन सम्मुखीन होगा आपण को आज पड़पे आपण आज देखि चाहे कम करूँ। एथर आम जाना मीन राशि विषय जात्रा काल किंबा कर्म क्षेत्र में असावधानता हेतु धन हानि किंबा आघात प्राप्ति आपणकर आज देखादेपे। परिवार परिमाण परिवहन गृह निर्माण सभा समिति रे क्रमशः स्थिरता फेरी आसिबो। कौनसी नीच जाति व्यक्तिंक सहायता रे आज आपण उपकृत हेबे। नीच वंशर लोकमानक चापरे आज आपण सम्मुखीन होई परंती आपण आज देखि जाई कथाबार्ता करंतु। एया कहि मु विदाय नउछि। नमस्कार। सब्सक्राइब करंतु टीवी परिवार को और पाखरे थिबा घंटी आइकन को बजांतु और नुवा नुवा इंटरेस्टिंग वीडियो प्रथमे